ଆଜି ଯଦି ମୁଁ ଯା ମୋ ପାଖରେ ନଥାଇତେ, ମୋର କି ଅବସ୍ଥା ହେଇଥାଏ ମୁଁ ଭାବି ପାରୁନି। ଦୋକାନରୁ ଆଜି ଆଇଲା ବେଳକୁ 1:30 ବାଜିଲାଣି। ଯାହା ହଉ, ଆଜି ପଖାଳ ଗଣ୍ଡେ ଥିଲା ବୋଲି, ନହେଲେ ରୋଷେଇ ମୁଁ କେତେବେଳେ କରିଥାଇତି ଯେ। ଦୋକାନକୁ ଯିବାକୁ ଡେରି ହେଲା ବୋଲି ସଫା କରିବା ନାଗି ଲୁଗାପଟାର ବତୁରେଇ ଦେଇକିନି ଯାଇଥିଲି। ମନ୍ଦିରେ ତ ମୁଇଁ ସବୁବେଳେ ସଫା ସଫିକିରା, ବାସନ ମଜାକିରା ସବୁ କରେ। ଆଜିକିରା ନୂଆ କରୁଛି କି? ସବୁଦିନ ନାଖେ ଆଜି ବି ମୁଇଁ ସଫା କରୁଥିଲି। ହାତରେ ଶିଉଳିରା କଇଁଦି ହେଇଛି ଯେ କିରା କହିବେ ଆଉ। ଗୁଡ ଇନ୍ତି ଖସିଲା ଯେ ମୁଇଁ ସିଧା ପାଣିରେ। ମୋ ଯା ହେଇ ପାହାଚ ଉପରେ ବଇଥିଲେ ବୋଲି ମତେ ଆଇକିନି ଉଠେଇଲେ। ମତେ ପାଟି କରିକିନି କହୁଛନ୍ତି, ହେତେବେଳେ ମୁଇଁ କହୁଛି, ଶିଉଳିରାକ ଦେଖିକିନି ପାଣି ଭିତରକୁ ଯାଉ। ଏଇଖୁଣି କିରା ହେଇଥାଏ ତା ପାଣି ଭାବୁଛ ବନ୍ଧରେ କମ ଅଛି କି? ନାହିଁ ମ, ଅଧା ତାଳ ଗଛ ଯାକେ ପାଣି। ଆଜି ସମସ୍ତେ ମୋ ପାଖରେ ଥିଲେ ବୋଲି ମୋ ଭାଗ୍ୟ ଭଲ, ଯାହା ହଉ ମୋର କିଛି ହେଇନି ବୋଲି। ଇଏ ତ ଆମର ନହେଲେ ମତେ ସିଧା ଆମ ଘରକୁ ପଠେଇ ଦେଇଥାଇତେ। ଇଏ ଆମର ମାଛ ପଠେଇଛି ଭାଜିବା ନାଗି। ମାମାଲି ଆମର କୋଉଠି ଥିଲା ଯେ ଆଇକିନି କହୁଛି, "ଖୁଡି, ତମେ କେମିତି ପଇଲ? ଆସ, ଆଉ ଥରେ ପଡିବ ଯେ ମୁଇଁ ଦେଖିବି।" ମୁଇଁ କହିଲି, ତୋ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି ଆଉ। ମତେ ଘୋଷାଡିକିନି ପାଣି ଭିତରକୁ ନେଇଥାଇ। ମୁଇଁ କହିଲି, ରହଲ ଝିଅ, ତୋ କଥା ବୁଝୁଛି। ତାକୁ ଇନ୍ଦିଆ ଓଦା କରିଦେଲି ଯେ ଯେମିତି ହାଣ୍ଡି ନେଖେ ମୁହଁ କରିଦେଲା। ସତରେ ଆଜି ମୋ ବେଳା ବୋଧେ ଖରାପ ଥିଲା। ମୁଇଁ ଅଳ୍ପ କି ବଞ୍ଚିଗଲି, ନହେଲେ ଆଜି ମୋର କିରା ଯେ ହେଇଥାଇତା। ଆପଣ ମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି କିଏ କେବେ ବନ୍ଧୁକୁ ଗାଧେଇବା ନାଗି ହଉ କି ଯୋଉଥି ନାଗି ହଉ, ତାହାକୁ ହେଲେ ଗୋଟେ ସାଙ୍ଗରେ ଡାକିକିନି ନେଇଥିବେ। ବନ୍ଧରେ ଇନ୍ଦିଆ କିଏ କିଏ ପଡିଛ, କମେଣ୍ଟରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।